ଅସହାୟ ଭାଇ ଭଉଣୀଙ୍କ ଦୁଃଖ ଭରା କାହାଣୀ। ଜୀବନରେ ଘୋଟି ଆସିଛି ଦୁଃଖର କଳା ବାଦଲ। ସ୍ୱପ୍ନ ଥିଲା ପାଠ ପଢ଼ିବେ, ଆଗକୁ ବଢ଼ିବେ, ମାତ୍ର ପାଣି ଫୋଟକା ପରି ମଉଳି ଯାଇଛି ସ୍ୱପ୍ନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ତାଳପୋଖରୀ ମାଟିଆଳି ସାହିର ମଦନ ମହାକୁଡ଼ ଓ ମଲି ମହାକୁଡ଼ଙ୍କ ପରିବାର ଦିନେ ହସ ଖୁସିରେ ନାଚି ଉଠିଥିଲା, ମାତ୍ର ଏହି ଖୁସି ବେଶୀ ଦିନ ରହିନଥିଲା। ମଲିଙ୍କ 4 ବର୍ଷ ତଳେ ଦେହାନ୍ତ ହୋଇଥିବା ବେଳେ ବର୍ଷକ ତଳେ ଆଖି ବୁଝିଥିଲେ ମଦନ। ପୁରା ପରିବାର ହୋଇଯାଇଥିଲା ବେସାହାରା। ଚଳୁଛନ୍ତି, କଣ୍ଟ୍ରୋଲ ଯାହା ମିଳୁଛି ଚାଉଳ ଆଉ ସେଥିରୁ ଖାଇକି ଚଳୁଛନ୍ତି, ଆଉ ଦୁଇ ଭାଇ ଭଉଣୀ ଖଟୁଛନ୍ତି। ଆଉ ସରକାର କିଛି ସହାୟତା ଦେଲେ ଆଉ ଘର ଗୋଟେ ଦରକାର। ଆଉ ପିଲାମାନଙ୍କ ଦୁଇ ଭଉଣୀର ତାଙ୍କର 18 ବର୍ଷ ହେଇନାହିଁ, ତାଙ୍କର 1500 ଟଙ୍କିଆ ଇଏ ଭତ୍ତା କଲେ କରେଇଲେ ଭଲ ହୁଅନ୍ତା। ତା ବାପା ମା' ତ ମରିଯାଇଛନ୍ତି, ଆଉ ରହିଛନ୍ତି, ଆଉ ନ ରହିକି ଘର ଆଉ କୁଆଡ଼େ ଯିବେ? ଆଉ ଘର ତ ରହିପାରୁନାହାନ୍ତି, ଘର ତ ଦ୍ୱାର ତ ଭାଙ୍ଗିଯାଇଛି। ଆମ ଗାଁରେ ଯେଉଁ ହପାଲାଲ ଘର ସେଇଠି ରହୁଛନ୍ତି, ଆଉ ଚଳୁଛନ୍ତି। ସେ ଯାହା କଣ୍ଟ୍ରୋଲ ଚାଉଳ ପାଉଛନ୍ତି ସରକାରଙ୍କ ପାଖରୁ ସେଇଟା ଖାଇକି, ଆଉ ଯାହା ଗାଁ ଗଣ୍ଡା କରେ କେଇଦିନ ଥିବ ନଥିବ ସେ ଇଏ ସେ ଦେଉଛନ୍ତି କି ହପାଲାଲ ଦେଉଥିବ ସେଇ। ଆଉ ବଡ଼ ଝିଅର ବିବାହ ହୋଇସାରିଥିବା ବେଳେ 3 ଜଣ କେମିତି ଚଳିବେ ତାହା ଏବେ ବଡ଼ ପ୍ରଶ୍ନ। ପୁଅ ବିରଞ୍ଚି ଏକ ଟେଣ୍ଟ ହାଉସ୍ରେ କାମ କରୁଥିବା ବେଳେ ଆଉ ଜଣେ ଝିଅ ଏବେ ଭୁବନେଶ୍ୱର ଆସି ଦିନ ମଜୁରିଆ ଭାବେ କାମ କରୁଛି। ଘରେ କେବଳ ବିରଞ୍ଚି ଓ ସାନ ଭଉଣୀ ନାନିଆ ରହୁଛନ୍ତି। ଛାରଖାର ହୋଇଯାଇଛି ପୁରା ପରିବାର। ଭାଇ ଦୁଇ ପଇସା ଆଣିଲେ ଚୁଲି ଚଳେ, ନହେଲେ ଉପାସରେ ଶୋଇଥାନ୍ତି ଉଭୟ। ସରକାର ସୁବିଧା ଏଇ ଯାହା ଚାଉଳ ଆଉ ଘର ନାହିଁ, ଭଙ୍ଗା ଘର, ତାଙ୍କର କେୟାର କ'ଣ ରହିବେ? ଆଉ ଆମ ଘର ଯାଇକି ରହୁଛନ୍ତି ଦିନ ରାତି, ଦିନବେଳେ କାହିଁରେ ରୋଷେଇବାସ କରିବି ସେଇ ଛୁଆଟା, ଆଉ ସେଇ ଶୁଆ ଉଠା ସେଇଠି ଆମ ଘର। ଅସହାୟ ଭାଇ ଭଉଣୀଙ୍କୁ କିଏ ହେବ ସାହା? ସରକାରଙ୍କ ପକ୍ଷରୁ ସହାୟତା କହିଲେ କେଇ କିଲୋ ଚାଉଳ, ତେଣୁ ଉଭୟ ଭାଇ ଭଉଣୀଙ୍କ ଚଳିବା ପାଇଁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।